ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର ତେବେ ଅଚାନକ ଏହି ପ୍ରସିଦ୍ଧ ବରିଷ୍ଠ ଅଭିନେତାଙ୍କର ପରଲୋକରେ ବର୍ତ୍ତମାନ ସାରା ଭାରତବର୍ଷରେ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦୁଃଖର ଲହରୀ ଖେଳିଯାଇଛି ତେବେ ଏହି ଅଭିନେତାଙ୍କର ଅଚାନକ ଦେହାନ୍ତ କିଭଳି ହେଲା ଆଉ ଭାରତ ବର୍ଷରେ ବର୍ତ୍ତମାନ ସମୟରେ ଦୁଃଖର ଲହରୀ ଖେଳିଯାଇଛି ତେବେ ଦର୍ଶକ ବନ୍ଧୁ ଆଜି ଆସନ୍ତୁ ଏହି ସମ୍ପୂର୍ଣ୍ଣ ଖବର ବିଷୟରେ ନଜର ପକାଇବା ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲାଇକନ୍କୁ ଦବାଇ ଦିଅନ୍ତୁ ଦର୍ଶକ ବନ୍ଧୁ ଭାରତରେ ଅନେକ ପ୍ରକାର କଳାକାରମାନେ ରହିଛନ୍ତି ଆପଣମାନେ ଜାଣିଥିବେ ଯେ ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ ତେବେ ଆମ ଦେଶରେ ଅନେକ ପ୍ରକାର କଳାକାରମାନେ ନିଜର ନିଖୁଣ ଅଭିନୟ ଦ୍ଵାରା ସାରା ଭାରତ ବର୍ଷରେ ବେଶ୍ ଲୋକପ୍ରିୟତା ହାସଲ କରିପାରିଥାନ୍ତି ଆଜି ସେହିଭଳି ଜଣେ ପ୍ରସିଦ୍ଧ କଳାକାରଙ୍କର ଅଚାନକ ହୋଇଛି ଦେହାନ୍ତ ଆଉ ଏହି ଦୁଃଖ ଖବରକୁ ନେଇ ଚାରିଆଡ଼େ ପୁରା ଚର୍ଚ୍ଚାର ବିଷୟ ପାଲଟିଛି ଅଭିନେତାଙ୍କ ଦେହାନ୍ତ ବେଳକୁ ତାଙ୍କୁ ସତସ୍ତରୀ ବର୍ଷ ବୟସ ହୋଇଥିଲା ତାଙ୍କ ବାସଭବନରେ ଅଚାନକ ଦେହାନ୍ତ ହୋଇଛି ତେବେ ଏହି ଅଭିନେତାଙ୍କର ଦୁଇ ବର୍ଷ ହେବ ଘର ଭଡ଼ା ନେଇ ରହୁଥିଲେ ବାହାରେ କିନ୍ତୁ ଅଚାନକ ଦେହାନ୍ତ ହେବା ବେଳେ ସେ ବର୍ତ୍ତମାନ ସମୟରେ ତାଙ୍କ ଘରେ ରହୁଥିଲେ ଆଉ ତାଙ୍କ ପଡ଼ୋଶୀମାନଙ୍କୁ ପୋଲିସ ସନ୍ଦେହ କରି ତାଙ୍କୁ ପଚରା ଉଚରା ମଧ୍ୟ ଜାରି ରଖିଛି ଆଉ ଏହାର ତଦନ୍ତ ମଧ୍ୟ ଖୁବ୍ ଜୋରସୋରସେ ଚାଲିଛି ତାଙ୍କ ଦେହାନ୍ତକୁ ନେଇ ବର୍ତ୍ତମାନ ସମୟରେ ଦୁଇ ଦିନ ସମୟ ବିତିଗଲାଣି ତାଙ୍କ ପରିବାର ଲୋକମାନେ ଏହାକୁ ନେଇ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତେବେ ଦର୍ଶକ ବନ୍ଧୁ ସେ ବହୁତ ଧାରାବାହିକ ଏବଂ ବହୁତ ସିନେମାରେ ମଧ୍ୟ ସେ ଲିଡ଼୍ ହିରୋ ଭାବରେ ଅଭିନୟ କରିଛନ୍ତି আর তাঁর আকটিং কু দর্শক মানে বেশ পসন্দ করতে কিন্তু এপর হঠাৎ তাঁর মৃত্যু কুনে সবুড়ে চর্চার বিষয় পালি